ପଢ଼ିଲା ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଅଡ଼ୁଆ। ଭୁବନେଶ୍ୱରରେ ପୁଅ ନାଁରେ ଥିବା ଘରୁ ମିଳିଲା 10 ଲକ୍ଷ ଟଙ୍କା। ଇଡି ଚଢ଼ାଉରେ ଦାମୀ ଗାଡ଼ି ବି ଜବତ। ବରପଦା ଇଞ୍ଜିନିୟରିଂ କଲେଜରେ 20 କୋଟି ଟଙ୍କା ଦୁର୍ନୀତି ଅଭିଯୁକ୍ତ ସାମଲ ଏଣ୍ଡ ସନ୍। ଭଦ୍ରକରେ ପ୍ରଫୁଲ୍ଲଙ୍କ ସହ ସଞ୍ଜୟ ଦାସ ବର୍ମାଙ୍କ କୁଶପୁତ୍ତଳିକା ଦାହ। ଭଦ୍ରକର ସବୁଠୁ ବଡ଼ ଇଞ୍ଜିନିୟରିଂ କଲେଜ ବରପଦା କଲେଜ ଅଫ୍ ଇଞ୍ଜିନିୟରିଂ ଏଣ୍ଡ ଟେକ୍ନୋଲୋଜି, ଏଠି ମହା ଦୁର୍ନୀତିର ଅଭିଯୋଗ। ଏହାକୁ ନେଇ ଏବେ ବଢ଼ିଛି ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ଅଡ଼ୁଆ। ଗୁରୁବାର ପ୍ରଫୁଲ୍ଲଙ୍କ ଭଦ୍ରକସ୍ଥିତ 2ଟି ଘର ଓ ଭୁବନେଶ୍ୱର ପଳାଶପଲ୍ଲୀସ୍ଥିତ ଘର ସମେତ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଉ ଇଡି ଚଢ଼ାଉରେ ଭୁବନେଶ୍ୱର ପଳାଶପଲ୍ଲୀରେ ଥିବା ଘରୁ ମିଳିଛି 10 ଲକ୍ଷ ଟଙ୍କା। ପ୍ରଫୁଲ୍ଲଙ୍କ ପୁଅ ପ୍ରୟାସକାନ୍ତି ବା ଲୁଲୁ ସାମଲଙ୍କ ନାଁରେ ଥିବା ଏହି ଘରୁ ଏକ ଦାମୀ ଗାଡ଼ି ବି ଜବତ କରିଛି ଇଡି। ବରପଦା ଇଞ୍ଜିନିୟରିଂ କଲେଜ ଗେଟ୍ ଆଗରେ ଧାରଣାରତ କର୍ମଚାରୀ ପ୍ରଫୁଲ୍ଲ ସାମଲ ଓ ବିଜେଡିର ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ପ୍ରଫୁଲ୍ଲ ଓ ଲୁଲୁ କଲେଜର 20 କୋଟି ଟଙ୍କା ହଡ଼ପ କରିଛନ୍ତି। ଦୁର୍ନୀତିରେ ସଞ୍ଜୟ ଦାସ ବର୍ମା ସହଯୋଗ କରିଥିବା ଅଭିଯୋଗ କରିବା ସହ ଲୁଟେରାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଆପଣ ଯେଉଁ ଗାଡ଼ିରେ ଯାଉଥିଲେ, ଆଜି ଯଦି ବିଧାନସଭାର ଯେଉଁ ପୁରୁଣା ରେକର୍ଡ ଅଛି ଯଦି ତାକୁ କ୍ୟାମେରା ଦେଖାଯାଏ, ତାହେଲେ ଜଣାପଡ଼ିବ ଆପଣ କାହା ଗାଡ଼ିରେ ଯାଉଥିଲେ, କେତେ ନମ୍ବର ଗାଡ଼ି ଏବଂ ସେ ଗାଡ଼ିର ମାଲିକାନା କିଏ ଅଛି। ସବୁ ପରେ ମୁଁ କହିବି, ଆଜ୍ଞା ଆପଣ ଧୃତରାଷ୍ଟ୍ର ସାରିଛନ୍ତି, ମନେ ରଖିବା ଉଚିତ। ଇଏ ଅନୁଷ୍ଠାନ ହେଲା ମାଆକୁ ଯିଏ ଧର୍ଷଣ କରେ, ମାଆକୁ ଯିଏ ଲୁଣ୍ଠନ କରେ, ରାବଣ ଧୃତରାଷ୍ଟ୍ର ଶାସନ କେବେ ସରି ନାହିଁ। ଆପଣଙ୍କ ସମୟ ପାଖେଇ ଆସୁଛି, ଅପେକ୍ଷା କରନ୍ତୁ। କଲେଜ କର୍ମଚାରୀଙ୍କୁ ବର୍ଷ ବର୍ଷ ଧରି ମିଳୁନାହିଁ ଦରମା, ଏହା ବିରୋଧରେ ସେମାନେ ଦୀର୍ଘଦିନ ଧରି କଲେଜ ଗେଟ୍ ଆଗରେ ଧାରଣାରେ ବସିଛନ୍ତି। ସେମାନେ ଇଡି କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିଛନ୍ତି। ଏଥିସହ କଲେଜରେ ହୋଇଥିବା 20 କୋଟି ଟଙ୍କାର ଦୁର୍ନୀତିର ତଦନ୍ତ, କ୍ୟାସ୍ ଟ୍ରାନ୍ଜାକ୍ସନ୍ ବନ୍ଦ କରାଯିବା, 16 ମାସର ବକେୟା ଦରମା ପ୍ରଦାନ ଆଦି ଦାବି କରିଛନ୍ତି। ପ୍ରଫୁଲ୍ଲ ସାମଲ କ'ଣ, ସେ ଲୁଲୁ ସାମଲ କ'ଣ, ଫୁଲ୍ ସାମଲ କ'ଣ, ଆଉ ଇଏ କେଟି କ'ଣ, ମନମନ ପଣା ନାକି ଅଛି। ଇଏ କୁକୁର ସପଶି, ବେଇମାନ ସପଶିକି ଖାଇକି ଆମେ ସବୁ ବରବାଦ କରିଦେଲେ, ଚାକିରି ଛାଡ଼ିଦେଲୁନି, 2 ବର୍ଷ ହେଲା ଆମେ କାଙ୍ଗାଳ ଭଳିଆ ବୁଲୁଛନ୍ତି, ଖାଇବାକୁ ପାଉନାହାନ୍ତି, ଆମ ଛୁଆମାନେ ରାସ୍ତାଘାଟ ଠିଆ ହେଲେଣି, ଆମ ସେମାନେ ପଢ଼ି ପାରିଲେନି, ଆମେ କାହିଁକି କରିଛନ୍ତି, କ'ଣ ପାଇଁ, ତାଙ୍କ ପାଇଁ ତା ବାପ ଜାଗା। ବିଜେଡିର ପାୱାରଫୁଲ୍ ବିଧାୟକ ପ୍ରଫୁଲ୍ଲ ସାମଲ ଓ ତାଙ୍କ ପୁଅ ଲୁଲୁ ସାମଲଙ୍କ କେଳେଙ୍କାରୀର ଫର୍ଦ୍ଦ ଖୁବ୍ ଲମ୍ବା। ପୁଅ ପ୍ରୟାସକାନ୍ତିଙ୍କ ନାଁରେ କଲେଜ ଟଙ୍କାରେ ଦାମୀ କାର୍ କିଣାଯାଇଥିବା ଅଭିଯୋଗ ହୋଇଛି। ସେହିପରି ଜମି କେଳେଙ୍କାରୀରେ ବି ଅଭିଯୁକ୍ତ ସାମଲ ବାପ ପୁଅ। ବୁଧବାର ଦୀର୍ଘ 15 ଘଣ୍ଟା ପରେ ପ୍ରଫୁଲ୍ଲଙ୍କ ଭଦ୍ରକ ନୂଆବଜାର ସ୍ଥିତ ବାସଭବନରୁ ବାହାରିଥିଲେ ଇଡି ଅଧିକାରୀ। କଲେଜ ବିଷୟରେ ପଚରାଉଚରା କରିଥିଲେ। ଚଢ଼ାଉ ପରେ ପ୍ରଫୁଲ୍ଲ କହିଲେ, ରାଜନୈତିକ ଶତ୍ରୁତା ରଖି ନିର୍ବାଚନରେ ହରାଇବା ପାଇଁ ତାଙ୍କ ବିରୋଧରେ କରାଯାଇଛି ଷଡ଼ଯନ୍ତ୍ର। କହିଦେଲେ ଲୋକମତଟା ଆମ ବିରୁଦ୍ଧରେ ହେଇଯିବ ଏବଂ ଆମର ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ଜିତିବାଟା ସହଜ ହେଇଯିବ। ମୁଁ ଜମା ନୁହେଁ, ମୁଁ ବ୍ୟସ୍ତ ନୁହେଁ ଛିଡ଼ା ହେବା ପାଇଁ, କି ବ୍ୟସ୍ତ ନୁହେଁ ମଧ୍ୟ କିଏ ଭାବୁଥିବ କା ସିଟ୍କି ଦଖଲ କରିବା ପାଇଁ, ଏବଂ ଏମିତି ଭୟଭୀତ ସବୁ ହେଇଛନ୍ତି ନେତାମାନେ। ଆପଣ ଧରନ୍ତୁ ଯେତେ ଯାହା କହିଲେ ବି ଏଇଟା ଗୋଟେ ନିଶ୍ଚିତ ଭାବରେ ଆକର୍ଷଣମୂଳକ ନୁହେଁ। ପୂର୍ବରୁ ବରପଦା ଇଞ୍ଜିନିୟରିଂ କଲେଜ କେଳେଙ୍କାରୀରେ ସାମଲ ବାପପୁଅଙ୍କର ସମ୍ପୃକ୍ତି ନେଇ ପ୍ରମାଣ ସହ ଖବର ପ୍ରସାରଣ କରିଥିଲା ଅର୍ଗସ୍ ନ୍ୟୁଜ୍। ପୁତ୍ର ମୁହଁରେ ଅନ୍ଧ ଧୃତ ରାଷ୍ଟ୍ର ସାଜି ବିଧାୟକ ପ୍ରଫୁଲ୍ଲ ସାମଲ ପୁଅର ଦୁର୍ନୀତିକୁ ପ୍ରଶ୍ରୟ ଦେଇଥିବା ଅଭିଯୋଗ ହୋଇଥିଲା। କଲେଜକୁ ନିଜ କବ୍ଜାରେ ରଖିବା ପାଇଁ ବାଇଲ ବଦଳାଇଥିବା ନେଇ ଆସିଥିଲା ସାଂଘାତିକ ଅଭିଯୋଗ। ଆଉ ବାପ ପୁଅଙ୍କର ଏ କେଳେଙ୍କାରୀକୁ ମିଳି ଆସିଛି ବିଜେଡି ସରକାରଙ୍କ ସୁରକ୍ଷା, ଯାହାର ଏବେ ପ୍ରମାଣ ଯୋଗାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।